ନମସ୍କାର ସାଙ୍ଗମାନେ, ମୁଁ ସରିତା। ଆପଣ ସମସ୍ତଙ୍କୁ ସରିତା ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଚିକେନ୍ କଷା ଆପଣ ତ ସମସ୍ତେ ଖାଇଥିବେ। ଆଜି ମୁଁ ମୋ ଷ୍ଟାଇଲରେ ଚିକେନ୍ କଷା ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ରେସିପିଟି ଭଲ ଲାଗିବ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏବେ ଡେରି ନକରି ଚାଲନ୍ତୁ, ଆମେ ରେସିପିଟି ଷ୍ଟାର୍ଟ କରିବା। ଚିକେନ୍ କଷା କରିବା ପାଇଁ ମୁଁ ଏଠି 1 କେଜି ଫ୍ରେଶ୍ ଚିକେନ୍ ନେଇଛି। ତାକୁ ଏଇଭଳି ଛୋଟ ଛୋଟ କରି କାଟି ଭଲ ଭାବରେ ଧୋଇ ନେଇଛି। ମନେ ରଖିବେ ସାଙ୍ଗମାନେ, ଚିକେନ୍ ବେଶୀ ବଡ଼ ସାଇଜ୍ କରିବେନି କି ବେଶୀ ଛୋଟ ସାଇଜ୍ ମଧ୍ୟ କରିବେନି। ମିଡ଼ିୟମ୍ ସାଇଜ୍ର ଚିକେନ୍ ନେବେ। ଚିକେନ୍ କଷା କରିବା ପାଇଁ ମୁଁ ତିନୋଟି ବଡ଼ ପିଆଜକୁ ଏଇଭଳି କାଟି ନେଇଛି। ତାପରେ କିଛି ଧଣିଆ ପତ୍ର ନେଇଛି। ଏଠି ମୁଁ ଦୁଇଟି ଟମାଟରକୁ ଏଇଭଳି କାଟି ନେଇଛି। ଏବେ ଆମେ ଚିକେନ୍ କଷା ପାଇଁ ମସଲା ରେଡ଼ି କରିବା। ମୁଁ ଏଠି କିଛି ରସୁଣ ପାଖୁଡ଼ାକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ମନେ ରଖିବେ ସାଙ୍ଗମାନେ, ଚିକେନ୍ ତରକାରୀ ହେଉ ବା କଷା, ରସୁଣର ପିଆଜର ପରିମାଣ ଟିକେ ଅଧିକା ଦେବେ। ଅଧିକା ଦେଲେ ଗ୍ରେଭିଟା ଆମର ଗାଢ଼ା ହୋଇଥାଏ ଆଉ ଚିକେନ୍ ତରକାରୀ ଭଲ ଟେଷ୍ଟ ମଧ୍ୟ ହୋଇଥାଏ। ତାପରେ ମୁଁ କିଛି ଅଦା ମଧ୍ୟ ନେଇଛି ଆଉ 1 ଚାମଚ ଜିରା ମଧ୍ୟ ନେଇଛି। ଏବେ ଏହାକୁ ଗୋଟିଏ ଗ୍ରାଇଣ୍ଡର ଜାରରେ ଭଲ ଭାବରେ ପ୍ଲେନ୍ କରି ବାଟି ନେବା। ଏବେ ମୋର ମସଲା ରେଡ଼ି ହୋଇଯାଇଛି। ଦେଖନ୍ତୁ, ଏଇଭଳି ପ୍ଲେନ୍ କରି ବାଟି ନେବେ। ତାପରେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ଗରମ କରି ନେଇଛି। ଏବେ ମୁଁ ଏଥିରେ ଦେଉଛି କିଛି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେବା ପରେ ଏଥିରେ ଦେବା କାଟି ରଖିଥିବା ପିଆଜ। ପିଆଜକୁ ଆମେ ସେ ପର୍ଯ୍ୟନ୍ତ ଭାଜିବା, ଯେଉଁ ପର୍ଯ୍ୟନ୍ତ ପିଆଜର କଲର୍ ହାଲକା ବ୍ରାଉନ୍ ନ ହୋଇଛି। ଏବେ ମୋର ପିଆଜର କଲର୍ ବ୍ରାଉନ୍ ହୋଇଗଲାଣି। ଏବେ ଏଥିରେ ଦେବା ବାଟି ରଖିଥିବା ମସଲା। ତାପରେ ମୁଁ ଏଠି ନେଉଛି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ କଟା ହୋଇଥିବା ଟମାଟରକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ସମୟ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଦେଖାଯାଉଛି। ମସଲା ବି ହାଲକା ସିଝି ଆସିଲାଣି। ଏବେ ଏଥିରେ ଦେବା ଚିକେନ୍। ମୁଁ ଏଠି ସବୁତକ ଚିକେନ୍ ଦେଇଦେଉଛି। ତାପରେ ଭଲ ଭାବରେ ଗୋଳାଇ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି କଭର୍ କରିନେବା। ତାପରେ କିଛି ସମୟ ପରେ କଭର୍ କାଢ଼ି ଦେଖିଲି, ଚିକେନ୍ ଆମର 50% ହୋଇଗଲାଣି। ଏବେ ଏଥିରେ ଦୁଇଟି ତେଜପତ୍ର, 1 ଚାମଚ ଚିକେନ୍ ମସଲା ଦେଇ ମିକ୍ସ କରିନେବା। ଏବେ ୟାକୁ ପୁଣି ଥରେ କଭର୍ କରିନେବା। କିଛି ସମୟ ପରେ ମୁଁ କଭର୍ କାଢ଼ି ନେଇଛି। ଦେଖନ୍ତୁ, ଚିକେନ୍ ଉପରୁ ଆମର ତେଲ କିଭଳି ଉଠି ଆସିଲାଣି। ଏଠି ମୁଁ ଦେଉଛି 1 ଚାମଚ ଗରମ ମସଲା ଆଉ ଫ୍ଲେଭର୍ ପାଇଁ ମୁଁ ଦୁଇଟି ଗୁଜୁରାତି ଛେଚିକି ରଖିଥିଲି, ତାକୁ ମଧ୍ୟ ଦେଉଛି। ମନେ ରଖିବେ ସାଙ୍ଗମାନେ, ଚିକେନ୍, ମଟନ୍, ମାଛ ଯାହା ବି ହେଉ, ଶେଷରେ ଦୁଇଟି ଗୁଜୁରାତି ଛେଚିକି ଦେଲେ ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଆପଣ ଥରେ ଟ୍ରାଏ କଲେ ନିଶ୍ଚୟ ଜାଣିପାରିବେ। ଏବେ ଆମର ଚିକେନ୍ କଷା ରେଡ଼ି ହୋଇଗଲାଣି। ଶେଷରେ ଧଣିଆ ପତ୍ର ଦେଇ ମିକ୍ସ କରିନେବା। ଏବେ ମୋର ଚିକେନ୍ କଷା ଖାଇବା ପାଇଁ ରେଡ଼ି ହୋଇଯାଇଛି। ଏବେ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏବେ ମୋ ଷ୍ଟାଇଲର ଚିକେନ୍ କଷା ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପାଖରେ ଥିବା ଘଣ୍ଟିକୁ ଥରେ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ବନେଇଥିବା ନୂଆ ନୂଆ ରେସିପି ସବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ମୁଁ ରହୁଛି। ପୁଣି ଦେଖା ହେବ ଗୋଟିଏ ନୂଆ ରେସିପି ସହିତ। ଜୟ ମା ତାରିଣୀ।